ଅନେକ ଦିନରୁ ଆପଣମାନେ କମେଣ୍ଟରେ ବହୁତ ସାରା ପ୍ରଶ୍ନ ମୋତେ ପଚାରିଛନ୍ତି ଯାହାର ଉତ୍ତର ମୁଁ ଦେଇପାରିନି। ଆଜି କିଛି ବଛା ବଛା ପ୍ରଶ୍ନ ନେଇ ଆସିଛି ଯେଉଁଟା ବହୁତ ମାତ୍ରାରେ ଆପଣ ପଚାରିଛନ୍ତି ତାର ଉତ୍ତରଟା ମୁଁ ଦେବି। ଗୋଟେ ପ୍ରଶ୍ନ ପ୍ରାୟ ସବୁବେଳେ ଆସେ ଯେ ଭାଇ ଆପଣ ବିଜେଡ଼ି ସରକାର ଥିଲାବେଳେ ତାଙ୍କୁ ବ୍ୟଙ୍ଗ କରୁଥିଲେ, ଏବେ ବିଜେପିର ସରକାର ଅଛି ତାକୁ ମଧ୍ୟ ବ୍ୟଙ୍ଗ କରୁଛନ୍ତି, ଆପଣ ତ କାହିଁ କେତେବେଳେ ସରକାରର ପ୍ରଶଂସା କରୁନାହାନ୍ତି। ଦେଖ ଭାଇ, ମୋର ପ୍ରଶଂସା କରିବା ପାଇଁ ବେକଯାଏ ଇଚ୍ଛା, କିନ୍ତୁ ମୁଁ ଏଇଥିପାଇଁ କରିପାରୁନି। ଧରାଯାଉ ମୁଁ ଆଜି ପ୍ରଶଂସା କରିଦେଲି, କାଲିକି ଯଦି ସରକାର କିଛି କାଣ୍ଡ କରିଦେଲା ମୁଁ କ'ଣ କରିବି? ମୋ ମୁହଁ ଆଉ ରହିବ? ପ୍ରଶଂସା ଆଉ ରହିବ? ତାପରେ ମୋ ନେତାମାନଙ୍କ ଉପରେ ବି ଭରସା ଅଛି, ଏମାନେ ବେଶୀ ଦିନ ଉପାସ ରହିପାରିବେ ନାହିଁ। ସୁଯୋଗ ମିଳିଲେ ଏମାନେ ହାଁ ହାଁ ହେଇ ଖାଇବେ। ସେଇଥିପାଇଁ ମୁଁ ପ୍ରଶଂସା କରିପାରୁନି। ତାପରେ ଆଉ ଗୋଟେ ପ୍ରଶ୍ନ ଆସେ ଯେଉଁଟା ମୋତେ, ଯେ ଭାଇ ଆପଣ ସରକାରଙ୍କୁ ଏତେ ମାତ୍ରାରେ ବ୍ୟଙ୍ଗ କରୁଛନ୍ତି, ଆପଣଙ୍କୁ ଧମକ ଆସୁନି? ନାଇଁ, ସେମିତି କିଛି ଧମକ ଆସେନି। କିନ୍ତୁ ବେଳେବେଳେ ଏଇ ମେସେଜରେ କରିଦିଅନ୍ତି ସବୁ, ବେଳେବେଳେ ଧମକ ଦେଇଦିଅନ୍ତି। କିନ୍ତୁ ତାଙ୍କ ଧମକରେ ପ୍ରାୟ ପ୍ରତି ଶବ୍ଦରେ ସ୍ପେଲିଂ ମିଷ୍ଟେକ୍ ଥାଏ। ତେଣୁ ସେଗୁଡ଼ା ପଢ଼ିଲା ପରେ ମୁଁ ଜାଣିଯାଏ ଯେ ନା, ଏଗୁଡ଼ା କ'ଣ କାମକୁ ନୁହେଁ, ଏଗୁଡ଼ା ଉପର ପଡ଼ା ଏମାନେ ସମର୍ଥକ। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ଯେଉଁଟା ଆସେ ମୋତେ ପ୍ରାୟ, ଯେ ଭାଇ ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଦେଖନ୍ତୁ ଭାଇ, ପ୍ରେମ ହେଇଥିଲା, ମୋତେ ଲଭ୍ ହେଇଥିଲା। ମ୍ୟାରେଜ୍ ଯେତେବେଳେ କରିବା ପାଇଁ ଚାହିଁଲି, ଆଉ ମୋ ଶ୍ୱଶୁର ଘର ଲୋକ ମୋତେ କହିଲେ, ଇ ଟୋକା ବାତ୍ରା ଭଳିଆ କ'ଣ ଭିଡ଼ିଓ ଫିଡ଼ିଓ ବନଉଛି, ୟାକୁ ଆମେ ଝିଅ ଦେବୁ। ବିଶ୍ୱାସ କର, ଦୀର୍ଘ ବର୍ଷେ 1.5 ବର୍ଷ ସଂଘର୍ଷ କଲି, ତାପରେ ଫାଇନାଲି ମନେଇକି ଆରେଞ୍ଜ କଲି। ତେଣୁ ମୋର ଲଭ୍ ପ୍ଲସ୍ ସଂଘର୍ଷମୟ ଆରେଞ୍ଜ। ଏବେ କିନ୍ତୁ ମୋର ଶାଶୁ ଶ୍ୱଶୁର ମୋ ଭିଡ଼ିଓର ପ୍ରଥମ ଲାଇକ୍ ତାଙ୍କର ଆସୁଛି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଭାଇ ତମର ଝିଅ ହେଲା ଖାଲି ଲେଖିଦେଲ, କିନ୍ତୁ ଝିଅର ଫଟୋ ଫଟୋ ଆମକୁ କାହିଁକି ଦେଖେଇଲନି? ଦେଖନ୍ତୁ, ଝିଅ ସେ ଏବେ ବହୁତ ଛୋଟ ଅଛି, ତାକୁ କେବଳ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ, ସେ ଭଲ ମଣିଷଟେ ହଉ। ତାପରେ ମୁଁ ତ ବ୍ଲଗର ଫ୍ଲଗର ନୁହେଁ ଯେ ଛୁଆ ଜନ୍ମ ହେଲେ ଖୁସି ହେଇଯିବି, ଆରେ ମୋ ଘରକୁ କଣ୍ଟେଣ୍ଟ ଆସିଗଲାରେ। ତେଣୁ ସେ ସିଷ୍ଟମ୍ ବି ତ ଆମର ନାହିଁ। ତେଣୁ ଆଉ ତାର ସିଏ ବଡ଼ ହେଲା ପରେ ମୁଁ ମୋର ଯେତିକି ଫେସବୁକ୍ ୟୁଟ୍ୟୁବରେ ଯେତିକି ମୋର ସବସ୍କ୍ରାଇବର ଫଲୋଅର୍ସ ଅର୍ଜିବି, ସବୁ ମୁଁ ମୋର ମଲାବେଳକୁ ତା ହାତରେ ଦେଇଛି। ମୁଁ କହିଲି ତୁ ତୋର ଚଳ, ଆଉ କ'ଣ, ଆଉ ଏବେଠୁ କାହିଁ ଦେଖେଇବି? ଦେଖେଇବା ସମୟ ଆସିଲେ ଠିକ୍ ଦେଖେଇବି। ସେ ପର୍ଯ୍ୟନ୍ତ ତାକୁ ଟିକେ ଆଶୀର୍ବାଦ କରିଥାନ୍ତୁ। ଏଇ କିଛି ଥିଲା ପ୍ରଶ୍ନ ଯେଉଁଗୁଡ଼ା ଆପଣମାନେ ବହୁତ ମାତ୍ରାରେ ପଚାରନ୍ତି। ବାକି ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ଆପଣ କମେଣ୍ଟରେ ପଚାରିଦେବେ, ମୁଁ ଆପଣମାନଙ୍କୁ ଉତ୍ତର ଦେଇଦେବି। ଯଦି ମୋ ପ୍ରଶ୍ନ ଆପଣଙ୍କୁ ସନ୍ତୁଷ୍ଟ କରିଥିବ, ମାନେ ଆପଣଙ୍କ ପ୍ରଶ୍ନ ମନରେ ଯେଉଁଟା ଉଙ୍କି ମାରୁଥିଲା ତାକୁ ଯଦି ସମାଧାନ କରିଥିବ, ତାହେଲେ ତାହେଲେ କ'ଣ ଆଉ କିଛି ଗୋଟେ ଲେଖିଦେବେ କମେଣ୍ଟରେ, ଆଉ କ'ଣ ଆଉ କରିବେ। ରହୁଛି, ନମସ୍କାର।